ନାଇଁ ଖୁସି ଏଇଥିପାଇଁ ଅଛି ଯେ ଦଶହରାରେ ମୋର ଗୋଟେ ସିନେମା ରିଲିଜ୍ ହେଉଛି, ସେଇଟା ହେଉଛି ଭିଲିଆନ୍। ଚାରିଟା ପିକ୍ଚର୍ ରିଲିଜ୍ ହେଉଛି, ମୁଁ ଗୋଟେ ଆଗରେ ଅଛି ବା ସେଠି ଖୁସି ଲାଗୁଛି। ଆଉ ଚରିତ୍ର ଏଥିରେ କ'ଣ କି ଗୋଟେ ମଧୁଆ କ୍ୟାରେକ୍ଟର କରିଛି। ସମସ୍ତେ ପଚାରନ୍ତି କାହିଁକି ଦେଖିବାକୁ ଯିବା, ତାଙ୍କ ପକେଟର ଓଜନ ଥିଲେ ନିଜକୁ ଭଲ ଲାଗିଲେ ସେ 100% ଆସିବ। ମନର ଇଚ୍ଛା ଥିଲେ ପକେଟରୁ ପଇସା ଖର୍ଚ୍ଚ କରି ଆସିବେ, ନହେଲେ କେବେ ଆସିବେ ନାହିଁ। ମିଛରେ କହିବେ ଏଇଟା ସେଇଟା ସେଇଟା ପଢ଼ିଛି, ଖାଲି ମିଛ କହିବେ। ଦର୍ଶକ ମାନେ ଦେଖିକି ଯଦି କହନ୍ତେ ବହୁତ ଖୁସି ଲାଗନ୍ତା। ଦର୍ଶକ ଦେଖୁନାହାନ୍ତି, ବହୁତ କଷ୍ଟ ହେଲାଣି ଯେ ଆମେ ସଦାବେଳେ କହୁଛୁ ଆସନ୍ତୁ ଫିଲ୍ମ ଦେଖନ୍ତୁ, ସେମାନେ ଦେଖୁନାହାନ୍ତି ଏବଂ କ୍ରିଟିସାଇଜ୍ କରୁଛନ୍ତି। ଦେଖିକି କ୍ରିଟିସାଇଜ୍ କଲେ ବହୁତ ଭଲ ଲାଗେ। ଚାରିଟା ଯେଉଁ ଚାରିଟା ପିକ୍ଚର ପଡ଼ିଛି, ଚାରିଟା ହେଉଛି ଭିନ୍ନ ସ୍ୱାଦର, ତେଣୁ ଲୋକଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଯିବେ। ସେମାନେ କେବେ ଚାରିଟା ଏକାଥରେ ଦେଖିପାରିବେନି, ଏଇଟା ହେଉଛି ସତ। କାରଣ ଆମ ଓଡ଼ିଆ ଲୋକଙ୍କ ପାଖରେ ସତ କହିବାକୁ ଗଲେ ଯେଉଁମାନେ ଓଡ଼ିଆ ଦର୍ଶକ, ଯେଉଁମାନେ ପଇସା ଦେଇ ଓଡ଼ିଆ ସିନେମା ଦେଖନ୍ତି, ସେମାନେ ଚାରିଟା ଫିଲ୍ମ କେବେ ଏକାଠି ଦେଖିପାରିବେ। ଏବେ ଆଗରୁ ଯେଉଁ ଦଶହରାରେ ଭିଡ଼ ହେଉଥିଲା ସେଇଟା ଭିଡ଼ ଲାଗୁଥିଲା, ଅବିକା ଯେଉଁ ଭିଡ଼ ହେଉଛି ସେଇଟା ଗୋଟେ ଆର୍ଟିଫିସିଆଲ ଭିଡ଼। ଦର୍ଶକ ନୁହନ୍ତି ଯେ ଆମେ ଆମ ଭିତରେ କ'ଣ ନା ଆମେ ଭିଡ଼, ଦର୍ଶକ ଯଦି ଭିଡ଼ ହୁଅନ୍ତେ ନା ବହୁତ ଖୁସି ଲାଗେ।